ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଚାଉଳକୁ ବତୁରେଇ ନେଇଯାଇଥିଲି। ଅରୁଆ ଚାଉଳ 1 କପ୍ ସକାଳୁ ବତୁରେଇକି ରଖିଥିଲି। ଏଠି ଏବେ ନଡ଼ିଆକୁ କୋରି ଦେଇଛି। ତ ଆମେ ଚିତଉ ପିଠା କରିବା ପାଇଁ ଆଗେ ଚାଉଳକୁ ବତୁରେଇକି ନେଇକି ରଖିଦେବା ସକାଳୁ, ତାପରେ ନଡ଼ିଆକୁ କୋରି ସାରିଲା ପରେ ଚାଲନ୍ତୁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏବେ ଅଲଗା ପାତ୍ରକୁ ଢାଳିବା। ଦେଖନ୍ତୁ, ମୋ ବଟାଟା ହେଇଯାଇଛି। ଏବେ ଆଧିରେ ଲାଗିଛି। ମୁଁ ଅଳ୍ପ ପାଣି ଦେଇକି ଏହାକୁ ବାଟିଥିଲି। ଏଥିରେ ଆଉ ଟିକେ ପାଣି ଲାଗିବ, ତ ଆମେ ଆଉ ଟିକେ ପାଣି ଏଥିରେ ଦେଇଦେବା। ତ ମୁଁ ଆଧିରେ ଆଉ କିଛି ଅଳ୍ପ ପାଣି ମିଶାଇ ଦେଉଛି। ପାଣି ମିଶାଇଲା ପରେ ଦେଖନ୍ତୁ, ଏମିତି ହିଁ ରଖିବେ ଆର ପେଷ୍ଟଟାକୁ। ବେଶୀ ପତଳା ନୁହେଁ କି ବେଶୀ ମୋଟା ବି ନୁହେଁ, ଏମିତି ହିଁ ରଖିବେ। ଚାଲନ୍ତୁ, ବଟାରେ କିଛି ବି ବଟାରେ ଟିକେ ଲୁଣ ଦେଇଦେବା, କାହିଁକିନା ଲୁଣ ନଦେଲେ ଅଲଣା ଲାଗିବ। ଏମିତି ହିଁ ରଖିବେ। ଚାଲନ୍ତୁ ଏବେ ପିଠା କରିବା। କରିଥିଲେ ସେ ଆମର ତ ମାଟିର ନାହିଁ, ତେଣୁକରି ଆମେ କଡ଼େଇରେ କରିବା। ଲୁହା ଖରିକା ନେଇଯାଇଛି, କଚୁରି ନେଇଯାଇଛି। ଏଠି ଗୋଟେ ଗିନାରେ ପାଣି କିଛି ରଖି ଏଥିରେ ଗୋଟେ କପଡ଼ା ଭେଦେଇ ଦେଇଛି, କାହିଁକିନା ଚିତଉ ପିଠା ପକେଇ ସାରିଲା ପରେ ତାପରେ ପ୍ଲେଟ୍ ଘୋଡ଼େଇକି ତା ଚାରିପଟେ କନା ଦେଲେ ପିଠାଟା ବହୁତ ହି ଭଲ ହୁଏ। ତ ସେଥିପାଇଁ ମୁଁ ଏଠି ଗୋଟେ କନାକୁ ନେଇଯାଇଛି ଚିରିକିରି ଲମ୍ବା କରିକିରି। କରେଇଠି ତାତିଗଲା ପରେ ଆମେ ହାଲକା କିଛି ତେଲ ଆଧିରେ ବୁଲେଇ ଦେବା। ଏବେ ଆମେ ଆ ଦେହରେ ବଟାଟାକୁ ଦେବା। ମୁଁ କରଚୁଲିରେ ବଟା ନେଇଛି। ଆ ଉପରେ ପ୍ଲେଟ୍ଟାକୁ ଘୋଡ଼େଇ ଦେଇ ଦେଖନ୍ତୁ, କନାଟାକୁ ଦର ଦର ଚୁପୁଡ଼ା କରି ଆର ଚାରିପଟେ କନା ଦେଇକି। ଆସନ୍ତୁ ଏବେ ଦେଖିବା ପିଠା କ'ଣ ହେଇଛି। ଖୋଲିବା ଆଉ ଦେଖିବା। ଦେଖିପାରୁଥିବେ, ପିଠାଟା କେତେ ସୁନ୍ଦର ଭାବରେ ଫୁଲିଛି ଆଉ କଣା କଣା ମଧ୍ୟ ତା ମଧ୍ୟରେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ପିଠା ହେଇଛି। ତ ଆମର ଏଇଠି ହିଁ ପୋଖରୀ। ତ ଗେଣ୍ଡି ଗେଣ୍ଡି ଆମର ପରିବାରର ବନ୍ଧୁମାନଙ୍କର କାହାରି ବି ଗୋଡ଼ କାଟିବନି କହିଦେଇକି ଫୋପାଡ଼ି ଦେବା ଏଇଠି ପିଠାଟାକୁ ପୋଖରୀକୁ।